हेलो गाइस आज बहुत दिन पर गोटे ब्लॉगटा आसूची तो जथा संभव यथेष्ट भाव में मत भल पाइबा देवे तो आज आम जाऊँ आम गाड़ी अरेंजमेंट करने आ दुटा नुआ टायर पड़ो तो आज आम से कम ही करवा तो आपण मैंने रेडी रुहतु देखिए केमी जीवु आम जीवु तालचेर बोलर कम करने तो आपण मैंने रेडी था देखिए कौन हे गाड़ी रे म्यूजिक सिस्टम लगेबार अच्छी तो पूर्व म्यूजिक बजाइप ये पिस्टन रोटे छोटा स्पीकर नेउची तो गाड़ी एवं जा प्रेसर देवाई चक्कर से आसतु आम जीवा गाड़ी रे प्रेसर देवाई जाइए किंतु बहुत लेट हो गला तो मु जाए निजे चली चली जाऊँगी देखी कौन है पाखरे तो दुकान टे चली चली पलैया चक्कर टोटाली प्रेसर नाला तभी देखा जाऊ कौन हो जाए टे तो गाइस आम एवं आम साई रास्ता जीवु भितर को तो आपण मानक मो लुक देखे दूची देखि नियंतु एमती चप्पल तो चलतु जी देखा आपण मैंने देखिपे ये टायर प्रेसर दिखाई तो से टायर प्रेसर दिखाई दीटा कर आग टायर दीटा चेंज हम ये आग दीटा तो देखिपे गाड़ी ओभरलुक एंड यहाँ हूँ आम गाड़ी ओभरलुक मो गाड़ी मानुष गाड़ी बहुत पुराना गाड़ी किंतु कंडीशन तो बाटअप आउ ये आम ड्राइवर बाबू तो अब आम जीवु चका अरेंजमेंट करने एवं काम हम गाड़ी जहाँ छोट मोट काम रहा
କାଲି ତ ସନ୍ଧ୍ୟା ହେଇଗଲା କିଛି ଦେଖେଇ ପାରିଲିନି। ଆଜି ଯାହା ହବ ଦେଖନ୍ତୁ, ଯାହା ଲାଗିଛି ଗାଡ଼ିରେ ତାହା ଦେଖନ୍ତୁ। ତ ଦେଖନ୍ତୁ କ'ଣ କ'ଣ ଲାଗିଛି, ମୁଁ ଦେଖାଉଛି ବାହାରକୁ ବାହାରିକି ଆପଣମାନଙ୍କୁ କ'ଣ କ'ଣ ଲାଗିଛି। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କାଲି ତ ରାତି ହେଇଗଲା କିଛି ଦେଖାଇ ହେଲାନି, ତଥାପି ଯାହା ଏବେ ଦିନ ବେଳେ ଲଗେଇଛି ତାହା ଦେଖାଇ ଦେଉଛି। କାଲି ରାତି ଯାହା ଲଗେଇଛି ଏବେ ଦେଖାଇ ଦେଉଛି ତାହା ଦେଖନ୍ତୁ। ତ ହୁଇଲ୍ କ୍ୟାପ୍ ଲାଗିଲା ଏପଟେ ଗୋଟେ, ସେଠି ଗୋଟେ, ଆଉ ଏଇଟା ଗୋଟେ ଏପଟେ ଲାଗିଲା, ସେଠି ଗୋଟେ ଲାଗିଲା, ଆଉ ଡୋର୍ ଗାର୍ଡ଼ ଏଇ ଗୋଟେ ଲାଗିଲା, ଏଇଟା ଗୋଟେ, ସେଇଟା ଗୋଟେ, ଆଉ ଏପଟେ ଗୋଟେ ସେଇଟା ଗୋଟେ। ଭିତରେ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଡିସପ୍ଲେ ବାଲା। ଆଉ ହଁ, ନୂଆ ଟାୟାର ପଡ଼ିଲା ପରେ ଯେଉଁ ପୁରୁଣା ଟାୟାର ବାହାରିଲା ସେ ଦୁଇଟା ହେଉଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆପଣମାନେ ଦେଖିପାରୁଥିବେ କେମିତି ଫାଟିଛି ଟାୟାରଟା। ତ ଏଇ ଦୁଇଟା ଟାୟାର ହିଁ ଆମର ଚେଞ୍ଜ ହେଲା ଫ୍ରଣ୍ଟର। ଆଉ ହଁ, ଏଇଟା ଦେଖନ୍ତୁ, ଏଇଠି ଆମେ ଟାୟାର କାମ କଲୁ। ଆମର ଅନୁଗୁଳ ତାଳଚେରର ଯେଉଁ ସବୁ ଲୋକ ଅଛନ୍ତି, ଆମର ଲୋକାଲ ଲୋକ, ତାଙ୍କ ପାଇଁ ଗୋଟେ ସଜେସନ୍। ଇଏ ବହୁତ ଭଲ କାମ କରନ୍ତି। ଆଡ୍ରେସଟା ଦେଖିନିଅନ୍ତୁ, ଠିକ୍ ଅଛି। ବହୁତ ଭଲ କାମ କରନ୍ତି। ଆପଣମାନେ ଯଦି କାମ କରିବାର ଅଛି ତାହେଲେ ଏଠି ଯାଇ କରିବେ। ଆଉ ରିଜନେବଲ୍ ପ୍ରାଇସ୍ ବି ଦେଖନ୍ତୁ। ଟାୟାର ଦୁଇଟା କେତେ ରେଟ୍ ଅଛି, ଆଲାଜମେଣ୍ଟ କେତେ ଅଛି, ବାଲାନ୍ସିଂ କେତେ ଅଛି, ଆପଣ ନିଜେ ଦେଖି ଦିଅନ୍ତୁ। ବହୁତ ଶସ୍ତାରେ କାମ ହେଇଯିବ। ଟୋଟାଲି ମୋର 6,250 ଟଙ୍କା ଲାଗିଗଲା। ତ ଏଇଟା ହେଉଛି ତାଙ୍କର ଆଡ୍ରେସ୍। ଆପଣମାନେ ଯାଇକି ଏଠି ଭିଜିଟ୍ କରନ୍ତୁ, ଥରେ ଗାଡ଼ି କାମ କରାନ୍ତୁ, ଜାଣିବେ ତାଙ୍କର କେତେ ଭଲ କାମ ହେଉଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଷ୍ଟେରିଂ କଭର୍ ଗୋଟେ ଲାଗିଲା ନୂଆ ଲଗେଇଛି। ଆଉ ଏଇଟା ଆମର ମ୍ୟୁଜିକ୍ ସିଷ୍ଟମ୍। ଏଇଟା ଅନ୍ କଲେ ଏବେ ଆସିବ କରେଣ୍ଟ। ତ ଏଇଟା ମ୍ୟୁଜିକ୍ ସିଷ୍ଟମ୍। ପଛକରେ ସବ୍-ଉଫର୍ ଦିଆହେଇନି, ତ ଦିଆହେବ। ଆଉ 3-4 ଦିନ ପରେ ମୁଁ ଯାଇକି ନିଜେ ସବ୍-ଉଫର୍ ଲଗେଇ ଦେବି। ଏବେ ତ ମାନେ ଏଇ ଫ୍ରଣ୍ଟ ସ୍ପିକର ଦୁଇଟାରେ ହିଁ ଚାଲିଛି। ତ ଦେଖାଯାଉ କ'ଣ ହେବ। ଆଉ ଗାଡ଼ି ବି ଟିକେ ଅପରିଷ୍କାର ହେଇଗଲା। କାଲି ବର୍ଷା ହେଉଥିଲା, ପୋଛାପୋଛି କରିବା ଭିତରେ ଅପରିଷ୍କାର ହେଇଗଲା। ତ ଯିବା, ଆଉ ଆସନ୍ତୁ ଦେଖିବା ଗାଡ଼ିର କିଛି ସିନେମାଟିକ୍ ଲୁକ୍।